ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ। ଆଜିର ବିଜ୍ଞାନ କ୍ଲାସ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସ୍ରେ ଆମେ ପରିବେଶ କିପରି ଦୂଷିତ ହୁଏ ଏବଂ ପରିବେଶ ପରିଷ୍କାର ରଖିବାର ଉପାୟ ଗୁଡ଼ିକ ପଢ଼ିଥିଲେ। ଆଜି ଆମେ କିଛି ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ କିଛି ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ଆଲୋଚନା କରିବା। ହଇଜା, ଆମାଶୟ ଆଦି ରୋଗର ଜୀବାଣୁର ପ୍ରଧାନ ବାହକ ଡେସ୍। ହଇଜା, ଆମାଶୟ ଆଦି ରୋଗର ଜୀବାଣୁର ପ୍ରଧାନ ବାହକ ମାଛି। ଗୋଟିଏ ମାଛି ଥରକୁ ଡେସ୍ରୁ ଡେସ୍ଟି ଅଣ୍ଡା ଦିଏ। ଗୋଟିଏ ମାଛି ଥରକୁ 120ରୁ 160ଟି ଅଣ୍ଡା ଦିଏ। ମାଛି ଜୀବନକାଳ ମଧ୍ୟରେ ଡେସ୍ରୁ ଡେସ୍ ଥର ଅଣ୍ଡା ଦିଏ। ମାଛି ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ଡେସ୍। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ମଶା। ଡେସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୋଇଥାଏ। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୋଇଥାଏ। ଡେସ୍ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ଡେସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ମୂଷା ଦ୍ୱାରା ଡେସ୍ ରୋଗ ବ୍ୟାପିଥାଏ। ମୂଷା ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ। ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା ଓ ଡେସ୍ ରୋଗ କରାଏ। ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ କରାଏ। ଅସ୍ୱାସ୍ଥ୍ୟକର ପରିବେଶ ଡେସ୍ ସୃଷ୍ଟିର କାରଣ ଅଟେ। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ ଅଟେ। ଡେସ୍ ଖୋଳି ମଇଳା ଓ ଆବର୍ଜନାକୁ ପକାଇବା। ଗାତ ଖୋଳି ମଇଳା ଓ ଆବର୍ଜନାକୁ ପକାଇବା। କୂଅ ଜଳରେ ଡେସ୍ ପକାଇ ବିଶୋଧନ କରିବା। କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ବିଶୋଧନ କରିବା। ଡେସ୍ର ଏଣେ ତେଣେ ମଇଳା ପକାଇବା ନାହିଁ। ରାସ୍ତାର ଏଣେ ତେଣେ ମଇଳା ପକାଇବା ନାହିଁ। ଡେସ୍ ବ୍ୟବହାର କରିବା ନାହିଁ। ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ବର୍ତ୍ତମାନ କିଛି ସମ୍ପର୍କ ନିଗମନ କର ପ୍ରଶ୍ନ ଆଲୋଚନା କରିବା। ମ୍ୟାଲେରିଆ ମାଇ ଏନୋଫିଲିସ୍, ଫାଇଲେରିଆ ଡେସ୍। ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା ଦ୍ୱାରା ସଂକ୍ରମିତ ହୋଇଥାଏ, କିନ୍ତୁ ଫାଇଲେରିଆ ମାଇ କ୍ୟୁଲେକ୍ସ ମଶା ଦ୍ୱାରା ସଂକ୍ରମିତ ହୋଇଥାଏ। ବାତ ଜ୍ୱର ମାଇ କ୍ୟୁଲେକ୍ସ, ଡେଙ୍ଗୁ ଜ୍ୱର ଡେସ୍। ବାତ ଜ୍ୱର ମାଇ କ୍ୟୁଲେକ୍ସ ମଶା ଦ୍ୱାରା ସଂକ୍ରମିତ ହୋଇଥାଏ, କିନ୍ତୁ ଡେଙ୍ଗୁ ଜ୍ୱର ଏଡ଼ିସ୍ ମଶା ଦ୍ୱାରା ସଂକ୍ରମିତ ହୋଇଥାଏ। ହଇଜା ମାଛି, ମ୍ୟାଲେରିଆ ଡେସ୍। ହଇଜା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ, କିନ୍ତୁ ମ୍ୟାଲେରିଆ ମଶା ଦ୍ୱାରା ସଂକ୍ରମିତ ହୋଇଥାଏ। ଡେଙ୍ଗୁ ମଶା, ପ୍ଲେଗ୍ ଡେସ୍। ଡେଙ୍ଗୁ ଜ୍ୱର ମଶା ଦ୍ୱାରା ବ୍ୟାପିଥାଏ। ପ୍ଲେଗ୍ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ। ବର୍ତ୍ତମାନ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରିବା। ହଇଜା ରୋଗ ଜୀବାଣୁର ବାହକ ମଶା। ଏଠାରେ ମଶା ତଳେ ରେଖାଙ୍କିତ କରାଯାଇଛି। ଆଚ୍ଛା, ହଇଜା ରୋଗ ଜୀବାଣୁର ବାହକ ମଶା କି? ନାହିଁ। ତାହେଲେ ହଇଜା ରୋଗ ଜୀବାଣୁର ବାହକ ମାଛି। ଗୋଟିଏ ମାଛି ଥରକୁ 100ରୁ 150ଟି ଅଣ୍ଡା ଦିଏ। ଆଚ୍ଛା, ଗୋଟିଏ ମାଛି ଥରକୁ 100ରୁ 150ଟି ଅଣ୍ଡା ଦିଏ କି? ନାହିଁ। ଗୋଟିଏ ମାଛି ଥରକୁ 120ରୁ 160ଟି ଅଣ୍ଡା ଦିଏ। ଗୋଟିଏ ମାଛି ଜୀବନକାଳ ମଧ୍ୟରେ 4ରୁ 5 ଥର ଅଣ୍ଡା ଦିଏ। ଆଚ୍ଛା, ଗୋଟିଏ ମାଛି ଜୀବନକାଳ ମଧ୍ୟରେ 4ରୁ 5 ଥର ଅଣ୍ଡା ଦିଏ କି? ନାହିଁ। ତାହେଲେ ଗୋଟିଏ ମାଛି ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ଡେଙ୍ଗୁ ଜ୍ୱରର ବାହକ ଏଡ଼ିସ୍ ମଶା, ଏହା ଠିକ୍ ଅଛି। ତେଣୁ ଆମେ ଉତ୍ତର ଲେଖିବା ଠିକ୍ ଅଛି, କାରଣ ଆମେ ଜାଣିଛେ ଡେଙ୍ଗୁ ଜ୍ୱରର ବାହକ ଏଡ଼ିସ୍ ମଶା ଅଟେ। ଧୂଆଁ ଓ ଧୂଳିକଣା ଦ୍ୱାରା ପେଟ ରୋଗ ହୋଇଥାଏ। ଏଠାରେ ପେଟ ରୋଗ ତଳେ ରେଖାଙ୍କିତ କରାଯାଇଛି। ଧୂଆଁ ଓ ଧୂଳିକଣା ଦ୍ୱାରା ପେଟ ରୋଗ ହୋଇଥାଏ କି? ନାହିଁ। ଧୂଆଁ ଓ ଧୂଳିକଣା ଦ୍ୱାରା ଶ୍ୱାସ ରୋଗ ହୋଇଥାଏ। ବର୍ତ୍ତମାନ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କିଛି ପ୍ରଶ୍ନ ଆଲୋଚନା କରିବା। ହଇଜା ରୋଗର ବାହକ ମାଛି। ଏହା ଠିକ୍ ଉକ୍ତି ଅଟେ, ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ମଶାମାନେ ଆଲୁଅ ସ୍ଥାନରେ ରହନ୍ତି। ଏଇଟା ଭୁଲ ଉକ୍ତି ଅଟେ, କାରଣ ଆମେ ଜାଣିଛେ ମଶାମାନେ ଅନ୍ଧାରୁଆ ସ୍ଥାନରେ ରହନ୍ତି। ତେଣୁ ଏଠାରେ ଆମେ ଭୁଲ ଚିହ୍ନ ଦେବା। ବର୍ତ୍ତମାନ ମୂଷାମାନେ ଅଳିଆ ଆବର୍ଜନାରେ ଗାତ କରି ରହନ୍ତି। ଏଇଟା ଠିକ୍ ଉକ୍ତି ଅଟେ, କାହିଁକି ନା ଆମେ ଜାଣିଛେ ମୂଷାମାନେ ସାଧାରଣତଃ ଅଳିଆ ଆବର୍ଜନାରେ ଗାତ କରି ରହନ୍ତି। ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହନ୍ତି। ଏହା ଠିକ୍ ଉକ୍ତି ଅଟେ, କାହିଁକି ନା ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହିଥାନ୍ତି। ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ପ୍ଲାଷ୍ଟିକ୍ ବ୍ୟବହାର କରିବା ଉଚିତ। ଏହା ଠିକ୍ ଉକ୍ତି ନୁହେଁ, କାରଣ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଏଠାରେ ଆମେ ଭୁଲ ଚିହ୍ନ ଦେବା। ପିଲାମାନେ, ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବା ଏବଂ ଏହି ପ୍ରଶ୍ନୋତ୍ତର ଗୁଡ଼ିକ ଅଭ୍ୟାସ କରିବା। ଧନ୍ୟବାଦ।